ହ୍ୟାଲୋ ସାଙ୍ଗମାନେ, ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବଲାଙ୍ଗୀରରୁ ଜଷ୍ଟ କଟକ ରିଟର୍ଣ୍ଣ କଲି ଟ୍ରେନରେ, ବହୁତ ଟାୟାର୍ଡ଼ ଅଛି। ଫିର୍ ବି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିଏ ଆଜି ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ହେଲା ଆତ୍ମହତ୍ୟା ମହାପାପ ଅଟେ। ଦେଖନ୍ତୁ, ଗୋଟେ ରୋଗୀ ମେଡ଼ିକାଲ ଅଛି, ସେ ନିଜ ଜୀବନ ରକ୍ଷା କରିବା ପାଇଁ ଯନ୍ତ୍ରଣାରେ କେତେ ଛଟପଟ ହେଉଛି। ତେଣୁ କରିକି ସେ ରୋଗୀ ହିଁ ଜାଣିଥିବ ଜୀବନର ମୂଲ୍ୟ କେତେ। ତେଣୁକରି ଜୀବନକୁ ଏମିତି ଶସ୍ତାରେ ଆଦୌ ନଷ୍ଟ କରନ୍ତୁ ନାହିଁ, ଆତ୍ମହତ୍ୟା କରନ୍ତୁ ନାହିଁ। ମଣିଷ ଜନ୍ମ ହେଇଛି କ'ଣ ପାଇଁ ନା, ମଣିଷ ଜନ୍ମ ହେଇଛି ଅନ୍ୟର ସେବାରେ ନିୟୋଜିତ ହେବ। ମଣିଷ ଅନ୍ୟର ଉପକାର କରିବ, ଅନ୍ୟର ଜୀବନ ରକ୍ଷା କରିବ, ଅନ୍ୟର ଜୀବନକୁ ବଞ୍ଚେଇବ। ମଣିଷ ଯଦି ନିଜ ଜୀବନ ନିଜେ ରକ୍ଷା କରିପାରିବ ନାହିଁ କିମ୍ବା ବଞ୍ଚେଇ ପାରିବ ନାହିଁ, ଆତ୍ମହତ୍ୟା କରିବ, ତାହେଲେ ସେ ଅନ୍ୟ ଜୀବନକୁ କ'ଣ ବଞ୍ଚେଇବ? ତେଣୁକରି ନିଜେ ଠିକ୍ ରହିଲେ, ନିଜ ଜୀବନକୁ ବଞ୍ଚାଇ ପାରିଲେ, ନିଜ ମନକୁ ଦୃଢ଼ୀଭୂତ କଲେ ଆମେ ଅନ୍ୟକୁ ଜୀବନ ପଥରେ ସାହାଯ୍ୟ ସହଯୋଗ କରିପାରିବା। ତେଣୁକରି ଆତ୍ମହତ୍ୟା କରିବା ତ ଦୂରର କଥା, ଆତ୍ମହତ୍ୟା କଥା ଭାବିବା ହିଁ ବହୁତ ମହାପାପ, ଯେଉଁ ପାପରେ କେବେ ବି କୌଣସି ପ୍ରାୟଶ୍ଚିତ ନାହିଁ ଭଗବାନଙ୍କ ନିକଟରେ। ତେଣୁକରି ଆମେ କେବେ ବି ଜୀବନରେ ଆତ୍ମହତ୍ୟା କରିବା କଥା ଚିନ୍ତା କରିବା ନାହିଁ। ସବୁବେଳେ ସତ୍କର୍ମରେ ଭଲ କାମ କରି ଜୀବନ ଯୁଦ୍ଧରେ ଜୟଯୁକ୍ତ ହେବା। ମୋ କଥା ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ ମୋତେ ଜଣାଇବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।